ଠିକ୍ ସେମିତି ଆଜି ଭଗବାନଙ୍କର ସବୁଠୁ ବଡ଼ ଯଦି ବରଦାନ ଥାଏ, ତା ସହିତ ଗୋଟେ ଲୋକ ମଣିଷ ଜନ୍ମ ପାଏ ବୋଲି ତାକୁ କୁହାଯାଏ। ଏ ଅମୂଲ୍ୟ ଏବଂ ଏ ଗୋଟିଏ ଜନ୍ମ। ପରବର୍ତ୍ତୀ କ'ଣ ବା ପୂର୍ବରେ କ'ଣ ଅଛି, ସେ କଥା କେହି ଜାଣିନାହାନ୍ତି। କିନ୍ତୁ ଇଏ ହେଉଛି ଭଗବାନଙ୍କର ଗୋଟେ ଅମୂଲ୍ୟ ଦାନ ଏବଂ ବହୁତ ବଡ଼ ଗୋଟେ ଉପହାର ମୁଁ କହିବି। ତେଣୁକରି ଏ ଜୀବନଟିକୁ ଉପଭୋଗ କରନ୍ତୁ, କିନ୍ତୁ ସେ ଉପଭୋଗଟା ନିଜ ପାଇଁ ନ ହେଇକି ଅନ୍ୟ ପାଇଁ ଯଦି ହୁଏ, ଅନ୍ୟର ଆନନ୍ଦରେ ଯଦି ଆନନ୍ଦିତ ହୁଏ, କିଛି ଦେଇକି ଯଦି ଆନନ୍ଦ ପାଉଛନ୍ତି, ତାଠୁ ବଡ଼ ଉପଭୋଗ ଆଉ କିଛି ନାହିଁ। ତେଣୁକରି ମୋର ଅନୁରୋଧ ରହିବ, ଆମ ଆଗରେ ଅନେକ ଉଦାହରଣ ଏମିତି ଅଛନ୍ତି, ଯେଉଁମାନେ କି ତାଙ୍କ ହେଉଛି ଓଡ଼ିଶା। କେତେ ଜୀବନ ଏଠି ଚାଲିଯାଉଛି। ପାଖାପାଖି 48%, 100ଟି ଆକ୍ସିଡେଣ୍ଟ ହେଲେ 48ଟି ଅମୂଲ୍ୟ ଜୀବନ ତା ଦ୍ୱାରା ଚାଲିଯାଉଛି। ତେଣୁକରି ମୋର ଅନୁରୋଧ ଯେ ମାନ୍ୟବର ମନ୍ତ୍ରୀ ସେମିତି କିଛି ଆଇନ କାନୁନ କଡ଼ାକଡ଼ି ଭାବରେ କରନ୍ତୁ, ଯେମିତିକି ଏ ଅମୂଲ୍ୟ ଜୀବନ ଗୁଡ଼ିକ ବଞ୍ଚିବ। ଏବଂ ପରିଶେଷରେ ଆମର ସେ ଫାଉଣ୍ଡେସନରେ ଯିଏ ଆସିଥିଲେ, ଭାଇ ହରି ହରି କହିକି ଆମେ ଯିଏ କରୁଥିଲେ ଫାଉଣ୍ଡେସନରେ, ହଁ, ହେଲ୍ଥ ବେଲା, ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ ଯେ ସୁସ୍ଥ ଆପଣମାନେ ରୁହନ୍ତୁ। ସମସ୍ତେ ତ କାମନା କରନ୍ତି, ପ୍ରଭୁଙ୍କୁ ମାଗନ୍ତି ବହୁତ କଥା। କିନ୍ତୁ ମୋତେ ଯଦି ପଚାରିବେ, ମୁଁ ଗୋଟିଏ କଥା ମାଗିବି ଯେ ପ୍ରଭୁ ଭଗବାନ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ତାହେଲେ ମୁଁ ଏ ଅଙ୍ଗଦାନ କରିପାରିବି। ଏବଂ ଏ ଅଙ୍ଗଦାନ ଦ୍ୱାରା ଯଦି ମନ ଭିତରେ ସେଠି ଅଛି, ଅନେକ କଥାରୁ ମୁଁ ନିବୃତ୍ତ ବି ରହିପାରିବି। ସେ ଅଙ୍ଗଟି ଜଣେ ଯିଏ ମଦ୍ୟପାନ କରୁଛନ୍ତି ବା ଯିଏ ସିଗାରେଟ୍ ଟାଣୁଛନ୍ତି ବା ଯିଏ ଗୁଟଖା ଖାଉଛନ୍ତି, ଭାବନ୍ତୁ ସେଥିରେ କେତେ ପରିମାଣରେ ଆମେ ନଷ୍ଟ କରିଦେଉଛେ ଆମର ଅଙ୍ଗକୁ। ଯଦି ସେ ଅଙ୍ଗଟିକୁ ଆମେ ସୁରକ୍ଷିତ କରିକି ରଖିପାରିବା, ତାହେଲେ ହୁଏତ କେଉଁଠି ନା କେଉଁଠି ମୁଁ ଯଦି ସୁସ୍ଥ ରହିବି, ମୋ ଅଙ୍ଗ ବି ସୁସ୍ଥ ରହିବ ଏବଂ ସେଇଟା ମୋର ଅବର୍ତ୍ତମାନରେ ଆଉ ଗୋଟେ କାହାର କାମରେ ଆସିବ। ଏ ଚିନ୍ତାଧାରାଟା ମନ ଭିତରେ ଆଣିବା ଦରକାର। ତ ମୁଁ ସୁସ୍ଥ ସହିତ ମୋ ସମାଜ ବି ସୁସ୍ଥ ରହିବ ଏବଂ ସେ ଅଙ୍ଗଟି ଆଉ ଗୋଟେ କାହାର କାମରେ ଆସିପାରିବ। ୟାଠୁ ବଡ଼ ଦାନ ଆଉ କ'ଣ? ଏତିକି କହି ମୋର ବାଣୀ। ସମ୍ମାନସ୍ପଦ ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଆମ ସମସ୍ତଙ୍କର ପ୍ରିୟ ଅଭିନେତା ବିଧାୟକ ମୁନ୍ନା ଭାଇ ଏବଂ କଳାକାର ବନ୍ଧୁ ଏବଂ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମର ଯେଉଁମାନେ ଆୟୋଜକ କରୁଛନ୍ତି, ପିଙ୍କି ପ୍ରଧାନଙ୍କର ରଘୁନାଥ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ମୁଁ ଅନ୍ତର ତରଫରୁ ବଧେଇ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଏଇଟା ବଡ଼ ପାଟିରେ କହୁଛି ଯେ ବେଳେବେଳେ ମୋ ମନରେ କ୍ଷୋଭ ହୁଏ ଯେ ବାପା ମା ମୋ ନାଁ କାହିଁକି ହରି ଦେଲେ, ଗୋଟେ ଗାୟା ନାଁ।